ସେଥିମଧ୍ୟରୁ ମୋ ପୁଣ୍ୟ ଭୂମି ଓଡ଼ିଶା ଏକ ସାଂସ୍କୃତିକ ଓ ଐତିହାସିକ ରାଜ୍ୟ ଭାବେ ବେଶ ଭଲ ଭାବେ ପରିଚିତ। ବାରମ୍ବାର ପ୍ରକୃତିର କରଣ ତାଣ୍ଡବ ଘାତ ପ୍ରତି ଘାତେ ସତ୍ୟ ଐତିହ୍ୟ ଆଦି ଉନ୍ନତ ପଥରେ ଅଗ୍ରସର। ଏହା କେବଳ ଶିକ୍ଷା ଓ ସଂସ୍କୃତି ପାଇଁ ହିଁ ସମ୍ଭବ ହୋଇପାରିଛି। ଶିକ୍ଷା ମତେ ଶକ୍ତି ଜୀବନକୁ ଦକ୍ଷ ଓ ସୁଦୃଢ଼ କରାଏ। ଶିକ୍ଷା ମାଧ୍ୟମରେ ଯୁବଶକ୍ତି ନୂତନ ଚିନ୍ତାଧାରା ଉନ୍ନତ ଦୃଷ୍ଟିକୋଣ ଓ କାର୍ଯ୍ୟଦକ୍ଷତା ଲାଭ କରେ ଓ ମାନବ ସମ୍ବଳର ବିକାଶ ହୋଇଥାଏ। ଶିକ୍ଷା ଓ ସଂସ୍କୃତି ଆଗେଇ ଚାଲିଥିବା ଗୋଟିଏ ରଥର ସୂଚକ ସଦୃଶ। ଯେପରି ଗୋଟିଏ ଚକ୍ର ରଥ କରିବାରେ କଷ୍ଟକର, ସେପରି ଗୋଟିଏ ବିନା ଅନେକ ସ୍ଥିତି ଅସମ୍ଭବ। ଏତେ ସ୍ପଷ୍ଟ ଯେ ଶିକ୍ଷା ଓ ସଂସ୍କୃତିର ଉନ୍ନତି ହିଁ ଉନ୍ନତ ଓଡ଼ିଶାର ଗଠନରେ ଏକମାତ୍ର ପନ୍ଥା। ଶିକ୍ଷା ହେଉଛି ମାନବ ଜୀବନର ତୀବ୍ର ଜଡ଼ିତ ଶିକ୍ଷା जो मनुष्य को अज्ञान अंधकार ज्ञान को आनी थाए। संस्कृति जगन्नाथ संस्कृति ओडिसी नृत्य महाकाव्य रचना এই सब हम संस्कृति अमूल्य रत्न शिक्षा और संस्कृति। मनुष्याला शिक्षा परंपरा